ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭକର, ଆପଣମାନଙ୍କୁ ଭାଇରାଲ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ସିଏମ୍ କିଷାନ ନ୍ୟୁ ଅପଡେଟ୍ ବିଷୟରେ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ ଓ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କା ସହାୟତା ଲାଭ କରିବେ। ଗ୍ରାମୀଣ ଓ ସହରଙ୍କ ହିତାଧିକାରୀ: ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସେମାନେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ପ୍ରତ୍ୟେକ ଭୂମିହୀନ କୃଷି ପରିବାର: ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନଙ୍କର କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତି ଉନ୍ନତି କରିପାରିବେ। ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ। ପିଏମ୍ ଆଉ ସିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ କ'ଣ ଅଛି ଜାଣିବା। କ୍ଷୁଦ୍ର ଓ ନାମମାତ୍ର ଚାଷୀ: ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ। ଭୂମିହୀନ କୃଷି ପରିବାର: ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷକଙ୍କୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୈଠ ହେବ। ଅଯୋଗ୍ୟର ମାନଦଣ୍ଡ: ନାବାଳକ, 18 ବର୍ଷରୁ କମ୍ ହେଇଥିବ ତାହେଲେ ହେବ ନାହିଁ। ମଧ୍ୟମ ଓ ବଡ଼ ଚାଷୀ, ଗୋଟିଏ ପରିବାରର ଏକାଧିକ ସଦସ୍ୟ ଚାଷୀ କିମ୍ବା ତାଙ୍କ ପତି ପତ୍ନୀ, ପରିବାର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନ୍ସନଭୋଗୀ ହୋଇଥିବେ, ସେମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ ନାହିଁ। ମୃତକ ହୋଇଥିବେ କିମ୍ବା ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦ ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନ ନୂତନ ତଥା ବର୍ତ୍ତମାନ ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ, ତାହେଲେ ସେମାନଙ୍କୁ ବି ସାମିଲ କରାଯିବ ନାହିଁ। କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ମନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ, ତାହେଲେ ଏମାନଙ୍କୁ ବି ସାମିଲ କରାଯିବ ନାହିଁ। ଦରଖାସ୍ତକାରୀ କୃଷକମାନଙ୍କର ଭ୍ୟାଲିଡ୍ ରେସନ କାର୍ଡ଼ ନଥିଲେ ସେମାନଙ୍କୁ ବି ଏହି ଯୋଜନାରେ ସାମିଲ କରାଯିବ ନାହିଁ। ତାପରେ ଆପଣ ଜାଣିଛନ୍ତି କି ସିଏମ୍ କିଷାନ ଯୋଜନା ଆସନ୍ତା ଅକ୍ଷୟ ତୃତୀୟାରେ ଆସିବାକୁ ଯାଉଛି। ଅକ୍ଷୟ ତୃତୀୟା ମାନେ ଜୁନ୍ ମାସରେ ଭିତରେ କେଉଁ ଡେଟ୍ରେ ଗୋଟେ ଫିକ୍ସ ହେଇନାହିଁ, ସେଇ ଡେଟ୍ରେ ହିଁ ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।